ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଉ ଏକ ଗପ କାଳାଂଶକୁ ସ୍ୱାଗତ। ଆଜି ଆମେ ଅରୁଣ ଶ୍ରେଣୀର ଆଉ ଗୋଟିଏ ଗପ ଶୁଣିବା। ଗପଟିର ନାମ କୁନୁ ହାତୀର ଜନ୍ମଦିନ। ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ ଆଦି ଅନେକ ଜୀବଜନ୍ତୁ ରହୁଥିଲେ। ହାତୀ ଦଳରେ ଛୁଆ ହାତୀଟିଏ ଥିଲା। ହାତୀମାନେ ଜଙ୍ଗଲର ଡାଳପତ୍ର ଖାଇ ଖୁସିରେ ରହୁଥିଲେ। ଛୁଆ ହାତୀର ନାଁ ଥିଲା କୁନୁ। କୁନୁ ହାତୀ ତା ମା ପାଖେ ପାଖେ ସବୁଦିନ ବୁଲେ। ଟିକିଏ ଏପଟ ସେପଟ ହୋଇଗଲେ ତା ମା ତାକୁ ଶୁଣ୍ଢରେ ପାଖକୁ ଟାଣି ଆଣେ। କୁନୁ ହାତୀ କେତେବେଳେ କାନ ହଲେଇ ହଲେଇ ତା ମା ପେଟ ତଳେ ପଶିଯାଏ, ପୁଣି କେତେବେଳେ ଶୁଣ୍ଢ ଟେକି ଲାଞ୍ଜକୁ ହଲେଇ ଦୌଡ଼େ। ଏମିତି ବହୁତ ମଜା କରେ। ବଡ଼ ହାତୀମାନେ କୁନୁ ହାତୀ ସାଙ୍ଗରେ ଖୁସିରେ ଖେଳନ୍ତି। ଦିନେ ମା ହାତୀ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ କହିଲା, କାଲି କୁନୁର ଜନ୍ମଦିନ। ଆମେ ସମସ୍ତେ ମିଶି ତାର ଜନ୍ମଦିନ ପାଳିବା। ମା ହାତୀର କଥା ସଭିଙ୍କ ମନକୁ ପାଇଲା। ସମସ୍ତେ ଫେ ଶବ୍ଦ କରି ଶୁଣ୍ଢ ଉପରକୁ ଟେକି ମୁଣ୍ଡ ହଲାଇଲେ। ତା ପରଦିନ ସକାଳୁ ସକାଳୁ ସବୁ ହାତୀ କୁନୁ ହାତୀକୁ ଜଙ୍ଗଲ ପାଖରେ ଥିବା ନଈକୁ ନେଇ ଗାଧୋଇ ଦେଲେ। ପାଣିରେ ଗାଧୋଇବାରୁ କୁନୁ ହାତୀ ଖୁସି ହୋଇଗଲା। ପାଣିରେ ଶୁଣ୍ଢ ବୁଡ଼ାଇ ଗୁଡ଼ୁ ଗୁଡ଼ୁ ଶବ୍ଦ କଲା। ସବୁ ହାତୀ କୁନୁ ହାତୀକୁ ଗୋଟିଏ ପଥର ଉପରେ ବସେଇ ଦେଲେ। ଗୁଣ୍ଠୁଣି ହାତୀଟିଏ ଦୌଡ଼ି ଦୌଡ଼ି ଯାଇ ଚନ୍ଦନ କାଠ ଆଣିଲା। ଚନ୍ଦନ କାଠକୁ ଶୁଣ୍ଢରେ ଧରି ପଥର ଉପରେ ସରସର ସରସର ଘଷିଲା। ଚନ୍ଦନକୁ ଟିପି ଟିପି କରି କୁନୁ ହାତୀର କପାଳରେ ଲଗେଇ ଦେଲା। ଆଉ ଦୁଇଟି ହାତୀ ତାର କ'ଣ କଲେ ନା, ଜଙ୍ଗଲର ଲତା ଡାଳ ଆଣି ବର ଓହଳରେ ଦୋଳି କଲେ। କୁନୁ ହାତୀକୁ ଶୁଣ୍ଢରେ ଟେକି ଦୋଳିରେ ବସାଇ ଦେଲେ। ବଡ଼ ହାତୀଟି ଜଙ୍ଗଲ ଭିତରେ ଥିବା ପୋଖରୀରୁ ପଦ୍ମ ଫୁଲ ତୋଳି ଆଣିଲା। ସେଇ ଫୁଲକୁ କୁନୁ ହାତୀର ଦୁଇ କାନରେ ଖୋସି ଦେଲା। କୁନୁ ହାତୀର କାନରେ ପଦ୍ମ ଫୁଲ କାନଫୁଲ ପରି ଦେଖାଗଲା। ଆଉ ଗୋଟିଏ ହାତୀ ନସର ପସର ହୋଇ ଦୌଡ଼ି ଦୌଡ଼ି ଯାଇ ବଡ଼ ପାଚିଲା କଦଳୀ କାନ୍ଦି ନେଇ ଆସିଲା। ଅନ୍ୟ ହାତୀମାନେ ବି କେତେ ଫଳମୂଳ ଆଣି ଆସିଲେ। ସମସ୍ତେ ଏକାଠି ହୋଇ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ, ଆଉ ଜଣକ ଶୁଣ୍ଢରେ ଆଉ ଜଣକ ଲାଞ୍ଜ ଏମିତି ଧରାଧରି ହୋଇ ଗୋଲ ହୋଇ ଠିଆ ହେଲେ। ଜନ୍ମଦିନ ଗୀତ ଗାଇଲେ। ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି। ଭୂତଟିକୁ ଗାଇ ଗାଇ ଜଙ୍ଗଲରେ ଥିବା ଶିବ ମନ୍ଦିରକୁ ଗଲେ। ମନ୍ଦିରରେ ମା ହାତୀ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଲା। ମା ହାତୀକୁ ଦେଖି କୁନୁ ହାତୀ ମୁଣ୍ଡିଆ ମାରିଲା। ମନ୍ଦିରରେ ଥିବା ଘଣ୍ଟିକୁ ବଡ଼ ହାତୀ ଠନ୍ ଠନ୍ ବଜାଇଲା। ମା ହାତୀ ଶିବଲିଙ୍ଗରେ ପାଣି ଢାଳିଲା। କୁନୁ ହାତୀ ଶିବଲିଙ୍ଗରେ ଫୁଲ ଚଢ଼ାଇଲା। କୁନୁ ହାତୀ ଭୋଗ ଆଣି ମନ୍ଦିର ବାହାରେ ଥିବା ଠେକୁଆ ଛୁଆ, ମାଙ୍କଡ଼ ଛୁଆ, ଭାଲୁ ଛୁଆମାନଙ୍କୁ ଖାଇବାକୁ ଦେଲା। ବଡ଼ ହାତୀ ଗଛଟିଏ ଆଣି କୁନୁ ହାତୀର ଶୁଣ୍ଢରେ ଦେଲା। କୁନୁ ହାତୀ ଗଛଟିକୁ ମନ୍ଦିର ପାଖରେ ଲଗାଇ ଦେଲା। ଶୁଣ୍ଢରେ ପାଣି ଆଣି ଦେଲା। ତାପରେ ମନ ଖୁସିରେ ସମସ୍ତେ ପାଚିଲା ପାଚିଲା କଦଳୀ ଖାଇ ଜଙ୍ଗଲରୁ ଫେରିଗଲେ।